କିଛି ଜଣ ମୋତେ କୁହନ୍ତି କି ତୁ ବହୁତ କଞ୍ଜୁସ, ଅଯଥାରେ ଗୋଟେ ଟଙ୍କା ବି ଉଡ଼ାଉନା। ହଁ, ମୁଁ ବହୁତ କଞ୍ଜୁସ। ମୁଁ ଅଯଥା ଗୋଟେ ଟଙ୍କା ବି ଉଡ଼ାଏ ନା। ନା କି ମୁଁ ମୋ ପେଟକୁ ଖାଏନି, ପିନ୍ଧେନି କି ନାଏନି। ଖାଏ, ପିନ୍ଧେ, ନାଏ, ସବୁ କରେ, କିନ୍ତୁ ମୁଁ ଅଯଥା ଟଙ୍କା ଉଡ଼ାଏନି। କାହିଁକି ନା ମୁଁ ପାଖରୁ ମୋ ସ୍ୱାମୀଙ୍କ କଷ୍ଟ ଦେଖିଛି। ତାଙ୍କ ଝାଳ ବୁହା ଧନକୁ ମୁଁ କେମିତି ଅଯଥାରେ ଉଡ଼େଇଦେବି? ନିଜ ପରିବାରକୁ ଖୁସିରେ ଦେଖିବା ପାଇଁ ସିଏ ତ ଆସିକି ବାହାରେ ଖଟୁଛନ୍ତି ନା। କାହା ପାଇଁ ଖଟୁଛନ୍ତି? ଆମରି ପାଇଁ ଖଟୁଛନ୍ତି। ଆମକୁ ଭଲରେ ରଖିବା ପାଇଁ ଖଟୁଛନ୍ତି। ତ ତାଙ୍କ କଷ୍ଟ ପରିଶ୍ରମକୁ ମୁଁ କେମିତି ଅଯଥାରେ ଉଡ଼େଇଦେବି? ଅନ୍ୟ କାହାକୁ ଦେଖି ଈର୍ଷା କରି, ନା ସେ ସେଇ ଶାଢ଼ୀ ପିନ୍ଧିଛି, ମୋର ସେଇଟା ହିଁ ଦରକାର। ଅନ୍ୟକୁ ଦେଖି ଈର୍ଷା କରି ମୁଁ ମୋ ସ୍ୱାମୀଙ୍କ କଷ୍ଟଟାକୁ କେମିତି ଭୁଲିଯିବି? ସେ ତାଙ୍କ ନିଜ ପାଇଁ ନ କିଣିକି ଆମକୁ ତ ଭଲରେ ରଖୁଛନ୍ତି ନା। ନା କି ମୁଁ ମୋ ପେଟକୁ ଖାଉନି, ପେଟ ମାରିକି ରହୁଛି? କୁହନ୍ତୁ, କଞ୍ଜୁସି ମୁଁ କାହିଁକି ହେବିନି? ଏଇଥିପାଇଁ ମୁଁ କଞ୍ଜୁସି ହଉଛି କି ମୋ ସ୍ୱାମୀକୁ ମୁଁ ପାଖରୁ ଦେଖିଛି। ତାଙ୍କ ଝାଳ ବୁହା ଧନ, ତାଙ୍କ କଷ୍ଟ, ତାଙ୍କ ପରିଶ୍ରମକୁ ମୁଁ ପାଖରୁ ଦେଖିଛି। ତ ତାଙ୍କ ଝାଳ ବୁହା ଧନକୁ ମୁଁ କେମିତି ଅଯଥାରେ ଉଡେଇଦେବି? ଯଦି ସେଇଥିରେ ମତେ କିଏ କହୁଛି କି ମୁଁ ବହୁତ କଞ୍ଜୁସ, ଠିକ ଅଛି, ମୁଁ ବହୁତ କଞ୍ଜୁସ। ନମସ୍କାର, ଜୟ ଜଗନ୍ନାଥ।